ମିଛ, ଏତେ ବଡ଼ ମିଛ କହିପାରିଲୁ? ଏତେ ସବୁ କଥା ତୁ ମୋତେ ଲୁଚେଇ ପାରିଲୁ ନୁହଁ? ପୂର୍ବ ଜନ୍ମରେ ତୁମ ଝିଅ ଥିଲି, ରାଜ। ମୁଁ ଏବେ ନିଶ୍ଚିତ ଯେ ତୁ ଗୋଟେ ଠିକ ମଣିଷକୁ ତୋ ଜୀବନ ସାଥୀ ରୂପେ ବାଛି ନେଇଛୁ। ଏବେ ମୋର ଆଉ ତୋ ପାଇଁ କିଛି ବି ଚିନ୍ତା ନାହିଁ। ମାମା, ଏତେ ବଡ଼ ଖୁସି ଦିନରେ ମୋର ଆପଣଙ୍କୁ କିଛି କହିବାର ଅଛି। ଏମିତିରେ ତ ରାଜ ଆଉ ଅନୁଙ୍କର ବାହାଘର ସରିଯାଇଥିଲା, ଆଉ ଏବେ ପୁଣି କ'ଣ ଆପଣ କହିବେ ଯେ ଏ ବାହାଘର ସମସ୍ତଙ୍କ ସାମ୍ନାରେ ପୂରା ହେବା ଦରକାର? ତମେ ଦୁଇ ଜଣ ଆସୁ ମୋ ସାଙ୍ଗରେ। ରାଜ, ଅନୁକୁ ସିନ୍ଦୁର ପିନ୍ଧେଇ ଦେ।